आमे आपणकु गुप्त गंगा संपर्क अपडेट देथिलु एवं आज पुणी गुप्त गुंफार जो अपडेट सामना को आसी आम प्रतिनिधि सत्यजित सेन खंडगिरी रही गुप्त गुंफार पहुंचा चेष्टा करते प्रथम राति समय जावाक चेष्टा कर कनक न्यूज्र पूरा टीम एवं सहित खंडगिरी कुंभ मेलार किसी साधु सन्थ आम सहित सामिल होते किंतु ता संभव हो नाला परवर्त समय आज सका जिते आम टीम पहुंचा चेष्टा कर मोटामोटी भाव गत काली आरंभ हो अभियान भितर आम टीम खंडगिरी एक गुप्त गुंफार पहुंचा सक्षम हो खंडगिरी मेला समय खंडगिरी शिखर देश में एक गुप्त गुंफा जोठी को पहुंचापी बहु खालखमा पथुरी रास्ता पहाड़ अतिक्रम करने सहित घंच जंगल रे व्यतीत कला भली किसी चित्र एवं चरित्र को अतिक्रम करने को पड़ा और आम टीम जितेबले से गुप्त गुंफा निकट में पहुंची सेठे चली साधु संथों तपस्या विश्वास रही वर्तमान खंडगिरी चली कुंभ मेला समय सिद्धि प्राप्ति करने सिद्धि पाइबापी एक गुंफा भितर साधु संथ मैंने होमयज्ञ करने सहित साधु संथ मानर यज्ञ प्रक्रिया एवं पूजार्चना प्रक्रिया जारी होता है जिते आग को जाऊला आम टीम अंधकारमय गुंफा भितर संकीर्ण चित्र से बढ़ी बढ़ी जाऊला गुंफार रास्ता से संकीर्ण हो जाऊला और शेष में जितेबले पखापाखि बेस किसी किलोमीटर रास्ता अतिक्रम करने जंगल खालकमा रास्ता अतिक्रम करने आम टीम पहुंची गत काली प्रथम अभियान द्वितीय अभियान रे आम टीम सफलता पाई एवं दिन बेला गुंफा मध्य अंधकार बारी हो पड़ा जीक भितर को आम जाऊ ये कौन राति समय दृश्य नाला संज होगा बसी सत कि समय गुंफा भितर पूरा अंधकार ही छाई जाइला एवं गुंफा सहित पौराणिक तत्व और पौराणिक कहानी जोड़ी हो रही जो भाई ढंग से खंडगिरी गुप्त गंगा आकाशगंगार चित्र रही गुप्त गंगा सहित अर्जुन और शिवंर द्वापर युगर कहानी जोड़ी हो रही घाटी कुने रास्तार कथा रही ठीक से भली ढंग से भली एक गुप्त गुंफा जो गुंफा भितर साधु संतंकर यज्ञ एवं पूजार्चनार चित्र को कैद करिछि आम टीम प्रथम जितेबले अभियान कर प्रथम राति रास्ता को अतिक्रम कर पहुंचा एत सहज हो नाला किंतु द्वितीय अभियान रे केमिति सफलता पाइला आम टीम एवं आम प्रतिनिधि सत्यजित सेन किभली ढंग से पहुंची थे गुंफा मध्य से आपको अधिक सूचना देउछन्ति आम प्रतिनिधि सत्यजित सेन खंडगिरी गुप्त गुंफा जो गुंफार तपस्या करी क्यों अनादिकाल साधु संतोषी माने सिद्धि प्राप्त करते आज से गुंफार पहुंची कनक न्यूज ते मु देखा चाहिए आपन को कैमरा पर्सन रवि को देखा चाहिए ये जो गुप्त गुंफा जो गुंफार एवं भी चली ऋषि मुनि मान तपस्या चलती पूजा विधि चलती कारण ये गुंफा को आसने पर बहुत कष्ट पड़े मुझे रखा चाहूँ खंडगिरी सीधा ऊपर पास शिखर से ये गुंफा रही कारण कह जाए कि माँ काली बासस्थल नवग्रह मान यस करती तेणु देवी मानकर देवता मानकर एटा इमिति बासस्थल जे जो गुंफा को आसीबाई भी साधारण लोक मैंने भय करती दिन बेला तेरे आम आसी कनक न्यूज पहुँची सारी ये गुंफार गुंफार भितर पार्श्व मुझे देखा चाहिए आप देखिपे पूरा पूरी भयानक होतर पार्श्व और भितर पार्श्वर भी साधु मैंने आम सहित आसी जो भाव आम गत काली आसी ये गुंफार पहुँची पार नु बहुत बाधा विघ्न को एड़े भी आम गुंफार पहुँची पार नु कारण ये गुंफा को पहुँचवाक मन श्रद्धा थी दरकार भक्ति थी दरकार एटी सिद्धि प्राप्त करने जो अनादिकाल साधु सन्त मैं आसुते नानादी कष्ट आसवाक पड़ूला कुंभ मेला आरंभ हेले सारा भारत बर्षर सारा देशर साधु मैंने आसती ये कुंभ मेला जोग देवाई कि जो मैंने गुंफा को पाई जाती से मानकर जीवन धन्य हो जाए कारण से सिद्धि प्राप्त करेंगे अनेक साधु सन्त मैंने बस नागा संप्रदायर पाखु आरंभ कर विभिन्न संप्रदायर साधु सन्त मैंने आम तक आलोचना करवा कि कौन रही गुंफार महत्व कौन रही बाबा स्वागत करुच्ची कनक न्यूज को तेज गोटे कथा जानवाक चाहूँ गत काली आम आसते गुंफा को खोजी खोजी आसते कि पाई नी गुंफार कहा जाए कि मन श्रद्धा भक्ति नथिले गुंफार दर्शन भल भाव मिले ना कारण बहुत बाधा विघ्न पर भी गुंफा को आम आज पाई साधारण लोक मैंने यठाक आसीपारे जो भाई भाव आम आसते बहुत संघर्ष था जंगल भितर बहुत कष्ट आसते तेणु ये गुंफार महत्व कौन था कहीं आसी गुंफा रे तपस्या करती कहीं कारण कौन रही ये गुंफाटी आप तो देखिले बहु खोजाखोजी मिलला जंगल भितर यहाँ हूँ महाकाली गुंफा ये जोगी मैंने केवल जोग सिद्धि करने नवग्रह को शांति करने आसी से किसी पूजा अर्चना करती बाबा आपण आज केते खुशी अच्छा कारण जो ये गुंफार अनेक साधु सन्त मैंने पूजा कर तपस्या कर सिद्धि प्राप्त कर गुंफार आज अच्छे खुशी अच्छा तो मुझे बहुत खुशी अच्छे गुंफा पाई तो
ତେବେ କାଲି ଯେତେବେଳେ ଆପଣ ଆସିଥିଲେ ଆମେ ପାଇନଥିଲୁ, ଗୁମ୍ଫା ପାଇନଥିଲୁ, ବହୁତ ଖୋଜାଖୋଜି କଲା ପରେ ବାଧା ବିଘ୍ନକୁ ଦୂର କରି ଆଜି ଆମେ ଆସିଛନ୍ତି। କାଲି ଯେତେବେଳେ ଆମେ ନିରାଶ ହେଇଥିଲେ ପାଇନଥିଲେ, ଆପଣ କେତେ କଷ୍ଟ ହୋଇଥିଲା କି? ହଁ, ବହୁତ କଷ୍ଟ ହୋଇଥିଲା କାଲି ତ। ନିଶ୍ଚିତ ଭାବରେ ଆପଣ ଯେଉଁଭଳି ବି ଜାଣୁଥିଲେ କି ଗୋଟେ ପଟେ ସାଧୁସନ୍ଥମାନେ ଏଇଠାରେ ପୂଜା କରି ନିଜର ସିଦ୍ଧି ପ୍ରାପ୍ତ କରିଥାନ୍ତି, ସାରା ଦେଶରୁ, ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ମୁନି ଋଷିମାନେ ଅନାଦିକାଳରୁ ଆସିଥାନ୍ତି। ଖଣ୍ଡଗିରି 752 ଗୁମ୍ଫାରେ, ବିଭିନ୍ନ ଗୁମ୍ଫାରେ ରହିକି ପୂଜାର୍ଚ୍ଚନା କରନ୍ତି, ସିଦ୍ଧି ପ୍ରାପ୍ତ କରନ୍ତି। ଆଜି ସେଇ ଗୁମ୍ଫାରେ ଆମେ ପହଞ୍ଚିଛୁ ଏବଂ ଆଗାମୀ ଦିନରେ ଏମିତି ଅନେକ ଗୁମ୍ଫା ରହିଛି ଯାହା ଲୋକଲୋଚନ ଆସିବାକୁ ଆହୁରି ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ଜଣ କନକ ନ୍ୟୁଜ। ମୋଟାମୋଟି ଭାବରେ ଗୁମ୍ଫା ଭିତରେ ପହଞ୍ଚିବା ଆମ ପ୍ରତିନିଧିଙ୍କ ପାଇଁ ଏତେ ସହଜ ନଥିଲା। ପ୍ରଥମ ଦିନ ଯେତେବେଳେ ରାତିରେ ଅପରେସନ୍ ଆରମ୍ଭ ହୋଇଥିଲା, ସେହି ସମୟରେ ଗୁମ୍ଫାରେ ପହଞ୍ଚିବା ଜଟିଳ ହୋଇପଡ଼ିଥିଲା, କିନ୍ତୁ ଦିନ ତମାମର ଅପରେସନ୍ ପରେ ସଞ୍ଜ ସୁଦ୍ଧା ଦ୍ୱିତୀୟ ଦିନରେ ପହଞ୍ଚିଥିଲା ଆମ ଟିମ୍। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, ରାତିରେ ମଧ୍ୟ ବେଶ୍ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିଲା, କାହିଁକିନା ଜଙ୍ଗଲ ରାସ୍ତା, ଜଙ୍ଗଲି ରାସ୍ତା ସାଙ୍ଗକୁ ପାହାଡ଼ି ଇଲାକା ଏବଂ ଖଣ୍ଡଗିରିର ଶିଖର ଦେଶରେ ଏଭଳି ଏକ ଗୁପ୍ତ ଗୁମ୍ଫାର ସନ୍ଧାନ, ଯେଉଁଠି ସାଧୁସନ୍ଥମାନେ ସିଦ୍ଧି ପ୍ରାପ୍ତି କରିବାକୁ ମା ମହାକାଳୀଙ୍କର ପୂଜାର୍ଚ୍ଚନା କରିବାକୁ ପହଞ୍ଚିଥାନ୍ତି। ଏବଂ ଯେତେବେଳେ ଆମ ଟିମ୍ ପହଞ୍ଚିଥିଲା ସେହି ସମୟରେ ସାଧୁସନ୍ଥମାନଙ୍କର ପୂଜାର୍ଚ୍ଚନାର ଚିତ୍ର ମଧ୍ୟ ଆମ କ୍ୟାମେରା ଟିମ୍ କଏଦ କରିଛି। ତେବେ ବିଶ୍ୱାସ ରହିଛି ନବଗ୍ରହଙ୍କ ପୂଜାର୍ଚ୍ଚନା ସହିତ ମା କାଳୀଙ୍କର ପୂଜାର୍ଚ୍ଚନା ଏବଂ ଏହି ଗୁପ୍ତ ଗୁମ୍ଫାରେ ପୂଜାର୍ଚ୍ଚନା ପରେ ସିଦ୍ଧିପ୍ରାପ୍ତି ହୋଇଥାଏ, ଏଣୁ କୁମ୍ଭମେଳାକୁ ଆସୁଥିବା ସାଧୁସନ୍ଥମାନେ ଏହି ଗୁମ୍ଫା ମଧ୍ୟକୁ ଯାଇ ସିଦ୍ଧି ପାଇବା ପାଇଁ ଚେଷ୍ଟା କରିଥାନ୍ତି। ଏ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଦ୍ୱିତୀୟ ଦିନରେ ଯେତେବେଳେ ଆପଣ ପହଞ୍ଚିଥିଲେ, ପାଖାପାଖି କେତେ ଜଣ ସାଧୁ ତପସ୍ୟା କରୁଥିଲେ ଏବଂ କେତେ ସମୟ ଧରି ଏଠି ହୋମଯଜ୍ଞ ଚାଲିଥାଏ? ବିଭିନ୍ନ ସବୁଠୁ ବଡ଼ କଥା ହେଉଛି ବିଶ୍ୱାସରେ ହିଁ ଭଗବାନ ଥାଆନ୍ତି। ଏହି ବିଶ୍ୱାସଟା କି ଅନାଦିକାଳୁ ଚାଲି ଆସୁଛି, କାରଣ ଯଦି ଆପଣ ଗୋଟେ ଜିନିଷକୁ ଫୋକସ୍ କରିବେ ତାହେଲେ ଜାଣିପାରିବେ କି ଖଣ୍ଡଗିରି ଯେଉଁ କୁମ୍ଭମେଳା ଆରମ୍ଭ ହେଉଛି, ସାରା ଭାରତବର୍ଷର କୋଣ ଅନୁକୋଣରୁ ବିଭିନ୍ନ ସାଧୁସନ୍ଥମାନେ ଧାଇଁ ଆସନ୍ତି। ଏଥିପାଇଁ ଧାଇଁ ଆସନ୍ତି, ସେ ସମସ୍ତେ ଆମେ ନିଜ ମତ ଦେଇଛନ୍ତି ବିଗତ ଦିନରେ କି ଆମେ ଏଥିପାଇଁ ଏଠାକୁ ଧାଇଁ ଆସୁ, କାରଣ ଏଠାରେ ଆମକୁ ସିଦ୍ଧି ପ୍ରାପ୍ତ ହୁଏ। କିନ୍ତୁ ଯଦି ତାଙ୍କ କଥାକୁ ଯଦି ଆପଣ ଯଦି ଅନୁକରଣ କରିବେ ତାହେଲେ ଜାଣିପାରିବେ କି ଖଣ୍ଡଗିରି ଯେଉଁ ଗୁମ୍ଫା ରହିଛି, ଯେଉଁ ରହସ୍ୟପୂର୍ଣ୍ଣ ଗୁମ୍ଫା ରହିଛି, ଆଜି ପର୍ଯ୍ୟନ୍ତ ଲୋକଲୋଚନ ଆସିପାରି ନାହିଁ। ଏମିତି ଅନେକ ଗୁମ୍ଫା ରହିଛି, 752 ଗୁମ୍ଫା ଖଣ୍ଡଗିରି ଭିତରେ ରହିଛି, ଯେଉଁ ଯେଉଁ ଗୁମ୍ଫାରେ ବିଭିନ୍ନ ସାଧୁସନ୍ଥମାନେ ଲୁକାୟିତ ଭାବେ ଯାଆନ୍ତି ଏବଂ ସେଠାରେ ସିଦ୍ଧିପ୍ରାପ୍ତ ପାଇଁ ତପସ୍ୟା କରନ୍ତି, ହୋମଯଜ୍ଞ କରନ୍ତି। ଏବଂ ଯେଉଁଭଳି ଭାବେ ଆମେ ଯେଉଁ ଚିତ୍ର ଦୁଇଟା ଚିତ୍ର ଦେଖାଉଛୁ, ଆମେ ବି କି ସାଧୁମାନଙ୍କ ସହିତ ଯାଇଥିଲୁ, କିନ୍ତୁ ପ୍ରଥମ ଦିନ ଫେଲୋର ମାରିଥିଲୁ, ପ୍ରଥମ ଦିନ ଆମେ ଯାଇପାରିନଥିଲୁ, ଅନ୍ଧାର ଥିଲା ଏବଂ ଘନ ଅନ୍ଧାର ଭିତରେ ଯେତେବେଳେ ଜଙ୍ଗଲ ଭିତରେ ଆମେ ଯାଉଥିଲୁ, ବିଭିନ୍ନ ପଶୁମାନଙ୍କ ଭୟ ଥିଲା ଏବଂ ସରୀସୃପମାନଙ୍କ ଭୟ ଥିଲା, ତା ସତ୍ତ୍ୱେ ବି ଆମେ ସେ ଗୁମ୍ଫା ପାଖରେ ପହଞ୍ଚି ପାରିନଥିଲୁ। କାରଣ ଗୋଟେ ବିଶ୍ୱାସ ରହିଛି ଯାହା ସାଧୁମାନଙ୍କର ମତ ଥିଲା କି ମନରେ ସେଠି ଶ୍ରଦ୍ଧା ଭକ୍ତି ଥିଲେ ହିଁ ସେ ଗୁମ୍ଫା ପ୍ରାପ୍ତ ହୋଇପାରେ ଏବଂ ସେମାନଙ୍କ ସେ ବିଶ୍ୱାସ ଥିଲା, କିନ୍ତୁ ଆମେ ଚେଷ୍ଟା କରୁଥିଲୁ ସେମିତି କିଛି ଗୁମ୍ଫାକୁ ସମାଜ ଆଗକୁ, ଲୋକମାନଙ୍କ ଆଗକୁ ଆଣିବାକୁ ଚାହୁଁଥିଲୁ, ଲୋକଲୋଚନକୁ ଆଣିବାକୁ ଚାହୁଁଥିଲୁ। ଏବଂ ସେକେଣ୍ଡ ଦିନ ଯେତେବେଳେ ଆମେ ସେ ଗୁମ୍ଫା ଅନୁସନ୍ଧାନ ଯାଇଥିଲୁ, ସେ ଗୁମ୍ଫା ପାଇଥିଲୁ ଏବଂ ଯାହା ବିଶ୍ୱାସ ରହିଛି ସେହି ସାଧୁସନ୍ଥମାନଙ୍କର କି ସେହି ଗୁମ୍ଫାରେ କେଉଁ ଅନାଦିକାଳରେ ମା କାଳୀ ବିରାଜମାନ କରୁଥିଲେ ଏବଂ ଅନେକ ମୁନି ଋଷିମାନେ ସେ ଗୁମ୍ଫାରେ ତପସ୍ୟା କରି ସିଦ୍ଧିପ୍ରାପ୍ତ କରୁଥିଲେ, କାରଣ ନବଗ୍ରହଙ୍କୁ ଶାନ୍ତି କରିକି ଏଭଳି ଯଜ୍ଞ କରାଯାଉଥିଲା। ଏବଂ ଏଇଠୁ ଅନୁମାନ କରିପାରିବେ ଯେଉଁଭଳି ଭାବେ ଗୁମ୍ଫାକୁ ତିଆରି କରାଯାଇଛି ଏବଂ ଖଣ୍ଡଗିରି ଏମିତି ଏଇ ଗୋଟେ ଗୁମ୍ଫା ନୁହନ୍ତି, ଆହୁରି 752 ଗୁମ୍ଫା ରହିଛି। ପୂର୍ବରୁ ମଧ୍ୟ ଆପଣ ଗୁପ୍ତଗଙ୍ଗା ନିକଟରେ ପହଞ୍ଚିଥିଲେ, ଆକାଶଗଙ୍ଗାର ଚିତ୍ରକୁ ମଧ୍ୟ କଏଦ କରିଥିଲେ। ଏଭଳି ସ୍ଥିତିରେ ଯେଉଁ ଗୁପ୍ତ ଗୁମ୍ଫାର କଥା ଆସୁଛି, ଏ ଗୁମ୍ଫାରେ ପହଞ୍ଚିବା ଭିତରେ ଯେଉଁ ସବୁ ରାସ୍ତା ଥିଲା, ଖାଲଖମା ପଥୁରିଆ ରାସ୍ତାରେ କେତେ ବଡ଼ ଆହ୍ୱାନ ଥିଲା ପହଞ୍ଚିବା? ଦେଖନ୍ତୁ ଅଭିନୟ, ଯେ ଭିଜୁଆଲ ଯଦି ଆପଣ ଦେଖିଛନ୍ତି ଜାଣିପାରୁଥିବେ, ଯେହେତୁ ରାତି କଥା ମୁଁ କହିବି, ରାତିରେ ଯେତେବେଳେ ଆମେ ଗୁମ୍ଫା ଅନୁସନ୍ଧାନ ଯାଇଥିଲୁ, ଆପଣ ଯଦି ଗୋଟିଏ ଷ୍ଟେପ୍ ଆପଣ ଯଦି ଭୁଲେ ପକାଉଛନ୍ତି ତାହେଲେ ପାଖାପାଖି 20 ଫୁଟ ତଳର ଗାତ ଭିତରେ ଆମେ ପଡ଼ିବାର ସମ୍ଭାବନା ଥିଲା। ଏମିତି ସବୁ ଖଣ୍ଡଗିରିରେ ଗାତ ଥିଲା ଏବଂ ଏମିତି ସବୁ ଖଣ୍ଡଗିରିରେ ଯେଉଁ ଗହର ଥିଲା, ସେ ଗହର ଭିତରେ ଯଦି ଆପଣ ଥରେ ଫସି ଯାଉଛନ୍ତି ତାହେଲେ ବାହାରିବେ ବି ମୁସ୍କିଲ ହୋଇପଡ଼ୁଥିଲା। ଏବଂ ଚାରିପଟ ଦେଖିବେ ଆପଣ ଅଭିନୟ, ପୁରା ଜଙ୍ଗଲ, କୌଣସି ରାସ୍ତା ବି ନଥିଲା, ଜଙ୍ଗଲକୁ କାଟିକି ଆମକୁ ଯିବାକୁ ପଡ଼ୁଥିଲା, ଜଙ୍ଗଲ ଭିତରେ ଆମକୁ ଯିବାକୁ ପଡ଼ୁଥିଲା, କେତେବେଳେ ଦେହରେ କଣ୍ଟା ଫୁଟୁଥିଲା ତ କେତେବେଳେ ପାଦରେ ବି କଣ୍ଟା ଫୁଟୁଥିଲା ଏବଂ ସରୀସୃପଙ୍କ ବେଶୀ ଭୟ ଥିଲା। ତା ସତ୍ତ୍ୱେ ବି ଆମକୁ କେବଳ ଲୋକଲୋଚନକୁ ଆଣିବାର ଥିଲା, କାରଣ ଯେତେବେଳେ ଆମେ ଅନେକ ଦିନ ପୂର୍ବରୁ କି ହଉ କି ଆଉ କିଛି ଦିନ ତଳେ ଯେତେବେଳେ ସାଧୁସନ୍ଥମାନଙ୍କର ବାଇଡ୍ ନେଉଥିଲୁ, ସେମାନେ ସବୁବେଳେ କହୁଥିଲେ କି 752 ଗୁମ୍ଫା ରହିଛି, ଯେଉଁ ଗୁମ୍ଫାରେ ସାଧୁସନ୍ଥମାନେ ଆଜି ବି ତପସ୍ୟା କରନ୍ତି, ଯାହାଫଳରେ ସିଦ୍ଧି ପ୍ରାପ୍ତ ହୁଏ। ତେଣୁ କେବଳ ଖଣ୍ଡଗିରି ମେଳା ସମୟରେ ହିଁ ପୂଜାର୍ଚ୍ଚନା ଚାଲେ ନା ଖଣ୍ଡଗିରି ମେଳାକୁ ବାଦ ଦେଲେ ମଧ୍ୟ ଏଭଳି ସିଦ୍ଧି ପ୍ରାପ୍ତି ହୋଇଥାଏ, ବା ବିଶିଷ୍ଟ ନିର୍ଦ୍ଦିଷ୍ଟ ଭାବରେ ଏହି ବିଶିଷ୍ଟ ଗୁମ୍ଫାର
କ'ଣ ସମ୍ପର୍କ ରହିଛି ଖଣ୍ଡଗିରି ମେଳା ସହ? ଦେଖନ୍ତୁ ଅଭିନାଶ, ଯେଉଁ ସାଧୁ ନାଗା ବାବା ହୁଅନ୍ତୁ, ନାଗା ସମ୍ପ୍ରଦାୟ ଯେଉଁ ବାବା ହୁଅନ୍ତୁ କି ଆଲୋକ ବାବା ହୁଅନ୍ତୁ, ଯେଉଁମାନେ ମତ ରଖୁଥିଲେ ସେମାନଙ୍କ କହିବା ଅନୁସାରେ କି ଖଣ୍ଡଗିରି ମେଳା ଯେଉଁ କୁମ୍ଭ ମେଳା ହୁଏ, ସେ କୁମ୍ଭ ମେଳାରେ ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣ ସାଧୁସନ୍ଥମାନେ ଧାଇଁ ଆସନ୍ତି। ଏଥିପାଇଁ ଧାଇଁ ଆସନ୍ତି, ସେମାନଙ୍କ ପୁରାଣ ଶାସ୍ତ୍ରରେ ବିଶ୍ୱାସ ରହିଛି ଖଣ୍ଡଗିରି କୁମ୍ଭ ମେଳାରେ ସେ ଗୁପ୍ତ ଗଙ୍ଗାର ପାଣି ଆଣି ପୂଜା ଅର୍ଚ୍ଚନା କରାଯାଏ, ଏବଂ ପୂଜା ଅର୍ଚ୍ଚନା କଲା କରିବା ପରେ ହିଁ ଏଇ ଯେଉଁ ଗୁମ୍ଫା ସବୁ ରହିଛି ପ୍ରାପ୍ତ କରିବା ପାଇଁ ସେମାନେ ପ୍ରୟାସ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଏଭଳି ଏକ ରୋଚକ ଖବର ଏବଂ ନିଆରା ଖବର ଉପରେ ଆପଣ ତଥ୍ୟ ସଂଗ୍ରହ କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେଣ ଆମ ସହିତ ଆଲୋଚନା କରୁଥିଲେ। ମୋଟାମୋଟି ଭାବରେ ଗୁପ୍ତ ଗଙ୍ଗାର କାହାଣୀ ଆପଣ ଦେଖିଥିଲେ, ଏବଂ ଗୁପ୍ତ ଗୁମ୍ଫାରେ କେମିତି ଖଣ୍ଡଗିରିର କୁମ୍ଭ ମେଳାରେ ସାଧୁସନ୍ଥଙ୍କର ସିଦ୍ଧିପ୍ରାପ୍ତିର ଅଭିଯାନ ଚାଲିଛି ତାହା ବି ଦେଖିଲେ। ଦମଦାର ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।